ଆଜିର ସୁପରହିଟ୍ ନାଟକ ବାପା ଖାଇଲେ ପୁଅର ଟିଫିନ୍ କାହିଁକି ଖାଇଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ତ ଜାଣିବେ, ନହେଲେ କେମିତି ଜାଣିବେ କହିଲେ। କାଲି ପୁଅକୁ ମୁଁ ପରଟା ଆଉ ଭଜା ଦେଇଥିଲି। ସେ ଆସିଲା ସନ୍ଧ୍ୟାବେଳେ ମୋତେ କହୁଛି, ମାମା ମୋତେ ତୁମେ ଆଜି ପରଟା ଭଜା ଦେଇଥିଲ, କାଲି ଯେମିତି ମୋତେ ପରଟା ଭଜା ଆଉ ଜମା ନ ଦିଅ, ମୋତେ କାଲି ପାସ୍ତା ଦେବ କହିଥିଲା, ସେଥିପାଇଁ ମୁଁ ତା ପାଇଁ ପାସ୍ତା ବନେଇକି ରଖିଥିଲି। ସକାଳୁ ଉଠିଲା, ମାମା କ'ଣ ବନେଇଛ? ନା ପାସ୍ତା ବନେଇଛି। ମୁଁ କହିଲି ପାସ୍ତା ବନେଇଛି, କିନ୍ତୁ ମୁଁ ଏଇଟା ତୋତେ ଟିଫିନ୍ରେ ଦେବି, ତୁ ଏବେ ରୁଟି କ୍ଷୀର ଖାଇକି ଯିବୁ। ସେ ମାନିଗଲା, ଖାଇଲା। ତାକୁ ମୁଁ ସ୍କୁଲ ଛାଡ଼ିବା ପାଇଁ ଗଲି, ରାସ୍ତାରେ ଦେଖିଲା କି ଗୋଟେ ଛୁଆଟେ କେକ୍ଟେ କିଣିକି ନେଉଛି ଟିଫିନ୍ରେ। ସେ ସେଇଠୁ ଜିଦି ଆରମ୍ଭ କରିଦେଲା, ମାମା ମୁଁ ଆଉ ୟାକୁ ନେବିନି, ତୁମେ ମୋତେ କେକ୍ ଦିଅ, ନହେଲେ ମୁଁ ଯିବି ହିଁ ନାହିଁ କହିଲା। ବହୁତ ବୁଝେଇଲା ସୁଝେଇଲା ପରେ ବି ସେ ମାନିଲାନି। ଯେତେବେଳେ ମୁଁ କେକ୍ଟେ କିଣିଦେଲି, ସେ ନେଇକି ଗଲା। କହିଲେ, ମାମା ଏ ଟିଫିନ୍ ଘରକୁ ନେଇକି ଯାଉ। ମୁଁ କହିଲି, ଏ ଟିଫିନ୍ କ'ଣ କରିବି? ଆସିଲି, ଭାବିଲି ତା ବାପାଙ୍କୁ ଦେଲି, ତା ବାପା ଖାଇଲେ ଆଉ।